ଖୋଲିଲେ ମାନସିକ ମାଳ ବହିର ପୃଷ୍ଠା 22 ଦେଖିବା। ପ୍ରଶ୍ନମାଳ 5 ଖ ଦେଖ। ଏକ ନମ୍ବରକୁ ଦେଖିବା କ'ଣ ଦେଇଛି ପ୍ରଶ୍ନ ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଯୋଗଫଳ କେତେ। ଆମେ ଜାଣିଛେ ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ ନା 10। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ ନା ଆମେ କ'ଣ କରିବା ଲେଖିବା ନା ଦୁଇ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ସମାନେ 10। ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସମାନେ 9। ଆମେ କ'ଣ କରିବା 10କୁ 9ରେ ଯୋଗ କରିଦେବା କେତେ ହେଲା ନା ଏକକ ସଂଖ୍ୟା କହିବାକୁ ଏକକ ସଂଖ୍ୟାରେ ମିଶା ଉପରେ କେତେ ଅଛି 0 ତଳେ ଅଛି 9। 0ରେ 9 ମିଶିଲେ କେତେ 9। ତାପରେ କ'ଣ କରିବା ନା 10 ଘରକୁ ଆସିବା। 10 ଘରେ ଦେଖିବା କେତେ ସଂଖ୍ୟା ଅଛି କେବଳ 1 ଅଛି। 1 ତଳକୁ ଓହ୍ଲାଇବା କେତେ ହେଲା 19। ତାପରେ ଲେଖିବା ଅତ୍ୟବତର ଦୁଇଟି ସଂଖ୍ୟାର ଯୋଗଫଳ ସେମାନେ 19 ହେବ। ସେହିଭଳି ଦୁଇ ନମ୍ବରକୁ ଦେଖିବା ଗୋଟିଏ ମିଠା ଦୁଇ ନମ୍ବରକୁ ଦେଖିବା କ'ଣ ପ୍ରଶ୍ନ ଦେଇଛି ନା ଗୋଟିଏ ମିଠା ଦୋକାନରେ 27ଟି ରସଗୋଲା 35ଟି ମିଠେଇ ଓ 18ଟି ଜିଲାପି ଥିଲା ତେବେ ମିଠା ଦୋକାନରେ ମୋଟ କେତୋଟି ମିଠା ଦ୍ରବ୍ୟ ଥିଲା। ଆମେ ସେହିଭଳି ଲେଖିବା ଗୋଟିଏ ମିଠା ଦୋକାନରେ ରସଗୋଲା ଥିଲା ସେମାନେ କେତୋଟି ନା 27ଟି ମିଠେଇ ଥିଲା ସେହିଭଳି କେତେ ନା 35ଟି ଜିଲାପି ଥିଲା 18ଟି। ଆମେ କ'ଣ କରିବା ତିନୋଟି ଯାକ ସଂଖ୍ୟାକୁ ମିଶାଇବା ଯାହା ଭାଇ ମିଶିଲା 27 35 ଏବଂ 18କୁ ମିଶାଇଦେବା। ମିଶାଇ ଦେଲା ପରେ ଆମର କେତେ ହେଲା ନା ଏକ ଘର ସଂଖ୍ୟାକୁ ସେହିଭଳି ମିଶା 7 5 8 ମିଶା 7ରେ 5 ମିଶିଲେ କେତେ 12। 12ରେ 8 ମିଶିଲେ 20। 1ରେ ରଖିବା 0 0 ରଖିଲେ ନା 10 ଘରକୁ 2 2ରେ 10 ଘରେ କିଏ କିଏ ଅଛନ୍ତି ନା 2 ଅଛି 3 ଅଛି 1 ଅଛି ପୁଣି ଆମର ଏକ ଘରୁ 2 ଆସିଛି। ଆମେ କ'ଣ କରିବା ଏଇଠି 2କୁ 2 ସହିତ ମିଶାଇଦେବା 2 2 4 4 3 7 1 8 ଆମର କେତେ ହେଲା 80ଟି। କ'ଣ ହେଲା ନା ଅତ୍ୟବତର ମିଠା ଦୋକାନରେ ମୋଟ 80ଟି ମିଠା ଥିଲା। ସେହିଭଳି ଆମେ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ ଏହିପରି ଭାବରେ କରି ଛାଡ଼ିବା।